ପାଇଁ ଆମେ ଦୁଇ ସାଙ୍ଗ ଦୁଇଟା ଶାଢ଼ୀ କିଣିଦେଇଛୁ। ଗୋଟେ ହେଲା ମୋର ଆଉ ଗୋଟେ ହେଲା ମୋ ସାଙ୍ଗର। ତ ଏଇ ଦୁଇଟା ଶାଢ଼ୀ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଜି ରୋଷେଇ କଲାଠୁ ବହୁତ ଲେଟ୍ ହେଇଗଲାନି, କାହିଁକିନା ଶାଢ଼ୀବାଲା ଆସିଥିଲା। ତ ତାଠୁ ଆମେ ବଛାବଛି କରିକି ପୁରା, ଜାଣିଛନ୍ତି, ଝିଅ ପିଲାମାନଙ୍କର ପୁରା ବାଛିବାଟା ହେଉଛି ବହୁତ ଲେଟ୍। ତ ସେ ବାଛାବାଛି କରିକି ଆମର ସେ ଦୁଇଟା ଫାଇନାଲି ପସନ୍ଦ ହେଲା, ତ ସେ ଦୁଇଟା ଆମେ ରଖିଥିଲୁ। ତ ଆଜି ମୁଁ ବନେଇବି କ'ଣ ଗୋଟେ ସ୍ପେଶାଲ୍ ଜିନିଷ, ସେଇଟା ହେଲା ଆମର ବରହମପୁରିଆ କାଞ୍ଜି। ତ ମୁଁ ଆଗରୁ ତୁରଣୀକୁ ବାହାର କରିକି ରଖିଦେଇଛି ଆଉ ଭାତ ଗୁଡ଼ାକ ମଧ୍ୟ ଅଧିକ ଟିକେ ବଳି ଯାଇଥିଲା। ତ ଆଜି ମୁଁ ସେଥିରେ ବନେଇବି କାଞ୍ଜି। ଯେଉଁ ଗୋଟେ ଏମିତି ଜିନିଷ, ଥରେ ଯିଏ ଖାଇଛି ନା, ଆଉ ଥରେ ନେକ୍ସଟ ଟାଇମ୍ ଖାଇବାକୁ ସେ ଇଚ୍ଛା କରିବ। ତ ମୁଁ ବାହାର କରିଥିଲି ତୋରାଣୀକୁ, ଖଟା ତୋରାଣୀ କାଢ଼ିକି ଫୋପାଡ଼ି ଦେଇଥିଲି। ତଳପଟେ ଭାତ ଥିଲା, ତ ଭାତ ଆଉ ତା ଦେହରେ ଗରମ ପେଜ ଦେଇକି ମୁଁ ବସେଇଥିଲି। ସେଥିରେ ହଳଦୀ ଗୁଣ୍ଡ ପକେଇଥିଲି। ଏପଟେ ଖୁଦ ପକେଇଥିଲେ ଭଲ ହେଇଥାନ୍ତା, ତ ଖୁଦ ସରିଯାଇଛି। ତେଣୁକରି ମୁଁ ଅରୁଆ ଚାଉଳକୁ ଗୁଣ୍ଡ କରିକି ପୁରା ଧୋଇକି ପକେଇ ଦେଇଛି। ତାପରେ ଖଟା ପରିମାଣଟା ଟିକେ ବଢ଼େଇବା ପାଇଁ ସେଥିରେ ମୁଁ ପକେଇଦେଲି ଦୁଇଟା ଆମ୍ବୁଲ। ତାପରେ ମଝିରେ ମଝିରେ ତାକୁ ଟିକେ ଘାଣ୍ଟି ଦେବେ, କାହିଁକିନା ତଳପଟୁ ଲାଗିଯିବ। ତାପରେ କାଟିକି ରଖିଥିବା ପନିପରିବାକୁ ସେଥିରେ ଢାଳି ଦେଇଥିଲି। ସେଇଟା ହେଲା ବାଇଗଣ ସହିତ ଝୁଡ଼ୁଙ୍ଗ ଆଉ ଅମୃତଭଣ୍ଡା ପକେଇ ଦେଇଥିଲି। ତାପରେ ପକେଇଦେଲି ଟମାଟୋ। ତାକୁ ପକେଇ ସିଝିବା ପାଇଁ ମୁଁ ଛାଡ଼ି ଦେଇଥିଲି। ଏପଟେ ସିଝିବା ଭିତରେ ମୋର ଅଲଗା କାମ ଗୁଡ଼ିକ ମୁଁ ସାରି ଦେଇଥିଲି। ତାପରେ ଏପଟେ ପକେଇଦେଲି ମୁଁ ଲୁଣ। ତ ଲୁଣ ଆବଶ୍ୟକ ଅନୁସାରେ ଲୁଣ ପକେଇବେ, ସ୍ୱାଦ ଅନୁସାରେ। ଆଉ ଅଧିକ ଲୁଣ ପକାଇବା ଦ୍ୱାରା ଲୁଣିଆ ହେଇଯିବ। ତେଣୁକରି ମଝିରେ ମଝିରେ ତାକୁ ଟିକେ ଗୋଳେଇବେ, ନହେଲେ ସେ ଲାଗିଯିବ। ଆଉ ଏପଟେ ଆମର ରେଡ଼ି ହେଇଥିଲା କାଞ୍ଜି। ତାକୁ ଟିକେ ଛୁଙ୍କ ଦେଇଦେଲି। ମଝିରେ ମଝିରେ ତାକୁ ଟିକେ ଡାଲି ବୋଲା ଦେଲି, କାହିଁକି ନା ସେଗୁଡ଼ା ସବୁ ମିକ୍ସ ହେବା ଦ୍ୱାରା ହିଁ କାଞ୍ଜିଟା ବହଳିଆ ହେବ ଆଉ ବହୁତ ଖାଇବାକୁ ଟେଷ୍ଟ ଲାଗିବ। ତ ଏପଟେ ରସୁଣକୁ ମୁଁ ଛଡ଼େଇ ଦେଇଥିଲି। ରସୁଣକୁ ଛଡ଼େଇକି ପୁରା ଭଲ ଭାବରେ ପୁରା କୁଟୁ କୁଟା କରିକି ପୁରା କୁଟି ଦେଇଥିଲି। ଆମର ଏପଟେ ରେଡ଼ି ହେଇଗଲାଣି ଛୁଙ୍କ ଦେବା ପାଇଁ। ତାକୁ ଗୋଟେ କଡ଼େଇ ବସେଇଦେଲି ଆଉ ସେଥିରେ ତେଲ ପକେଇଦେଲି ଆଉ ପଞ୍ଚୁ ଫୁଟଣ ପକେଇଥିଲି। ତା ସହିତ ଶୁଖିଲା ଲଙ୍କା ସହିତ ରସୁଣ ପକେଇଥିଲି। ତା ବାସ୍ନାଟା ପୁରା ବହୁତ, ଛୁଙ୍କର ବାସ୍ନାଟା ପୁରା ପୁରା ଘର କମ୍ପେଇ ଦେଲା। ଏ ଲାଷ୍ଟକୁ ବାହାର ଲୋକ ଆସି ମୋତେ ପଚାରୁଛନ୍ତି, "ଝିଅ, ତୁ ଆଜି କାଞ୍ଜି କରୁଛୁ କିଲୋ?" ମୁଁ କହିଲି, ହଁ, ଏ କାଞ୍ଜି କରୁଛି।" ତ ବାସ୍ନାଟା ଆଉ ଲୁଚେଇକି କାଉ ରଖିପାରିବି କି? ତ ସେଇଥିପାଇଁ ବୋଲି ମୁଁ ବାଧ୍ୟ ହେଇକି କହିବାକୁ ପଡ଼ିଲା। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମୋ ସ୍ୱାମୀ ଆସିଲେ ଦେଖିବ, ଏ କହିବେ, "ଆଜି ଘରେ କାଞ୍ଜି ହେଇଛି।" ଗୋଟେ ଥାଳି ବଦଳରେ ଦୁଇ ଥାଳି ଭାତ ଉଡ଼େଇ ଦେବେ। ସତ କଥା କହୁଛି, ଏ ଜମା ବି ମିଛ କହୁନି। ଏପଟେ କାଞ୍ଜି ଫୁଟି ଯାଇଥିଲା। ତାପରେ ଦେଖୁନାହାନ୍ତି, ଆଉ ଗୋଟେ କଥା, ମୋ ପୁତୁରା ଆସିକି ପୁରା ଥାଳି ଧରିକି ବସି ପଡ଼ିଛି। କହୁଛି, "କାଞ୍ଜି ହେଲେ ଆଗ ମୁଁ ଘରକୁ ଯିବି, କାଞ୍ଜି ଦେଲେ ଆଗ ମୁଁ ଘରକୁ ଯିବି।"